ପାରାଦୀପରେ ଆଶାକର୍ମୀଙ୍କ ଅପହରଣ ଏବଂ ଦୁଷ୍କର୍ମ ଅଭିଯୋଗରେ ଚାରି ଅଭିଯୁକ୍ତ ଗିରଫ କରି କୋର୍ଟ ଚାଲାଣର ଦିନ କେଇଟା ନ ପୂର୍ବରୁ ଏକ ଛାତି ଥରାଇଦେଲା ଭଳି ଏକ ଘଟଣା ଘଟିଛି। ଜଣେ ଡ୍ରାଇଭର ଜଣେ ନାବାଳିକାକୁ ନିଜ ଗାଡ଼ିରେ ନେଇ ଏକ ଘର ଭିତରେ ଚାରିଦିନ ଧରି ଜୋର ଜବରଦସ୍ତ ଦୁଷ୍କର୍ମ କରିଥିବା ନେଇ ପାରାଦୀପ ବ୍ଲକ ଥାନାରେ ଅଭିଯୋଗ କରିଛି ପୀଡ଼ିତାଙ୍କର ନାବାଳିକା। ଗଣେଶ ଚତୁର୍ଥୀ ଦିନ ନାବାଳିକା ଜଣଙ୍କ ରାସ୍ତାରେ ପୂଜାକୁ ଯାଉଥିବା ସମୟରେ ଅନିଲ ନାୟକ ଝିଅଟିକୁ ଗାଡ଼ିରେ ବସିବାକୁ କହିବା ସହିତ ସାଥିରେ ନେଇ ବ୍ଲକ ଥାନା ଅଧୀନରେ ଥିବା ଭୀମାନସୀ ଗ୍ରାମରେ ଏକ ଘର ଭିତରେ ରଖିବା ସହିତ ବିଭିନ୍ନ ପ୍ରକାର ଶାରୀରିକ ନିର୍ଯାତନା ଦେବା ସହିତ ଚାରିଦିନ ଧରି ଦୁଷ୍କର୍ମ କରିଥିଲା। ନାବାଳିକା ଝିଅଟି ଯିବାକୁ ଉଦ୍ୟମ କରିଥିଲେ ମଧ୍ୟ ଅଭିଯୁକ୍ତର ନଜରବନ୍ଦୀରେ ରହିଥିବାରୁ ବାହାରକୁ ବାହାରିବା ଅସମ୍ଭବ ହୋଇଥିଲା। ଝିଅର ଉପସ୍ଥିତ ବୁଦ୍ଧି ଘଟାଇ ମା ଦେଇଥିବା 500 ଟଙ୍କାକୁ ଏକ ଛୋଟ ଝିଅକୁ ଦେଇ ନିଜର ଭଉଣୀକୁ ଦେବାକୁ କହିଥିଲା, ଯାହାଫଳରେ ଟଙ୍କା ଦେବାକୁ ଆସିଥିବା ଝିଅଠାରୁ ବିସ୍ତୃତ ସୂଚନା ପାଇବା ପରେ କଳିଙ୍ଗ ମହିଳା ଶକ୍ତିର ସଭାନେତ୍ରୀ ମନୋରମା ଖଟୁଆଙ୍କ ସହଯୋଗରେ ବାପା ମା ଝିଅଟିକୁ ଉଦ୍ଧାର କରିବାରେ ସଫଳ ହୋଇଥିଲେ। ନାବାଳିକା ଝିଅଠାରୁ ସମସ୍ତ ଘଟଣା ଶୁଣିବା ପରେ ପରିବାର ସହିତ ବ୍ଲକ ଥାନାରେ ଅଭିଯୋଗ କରିଥିଲେ ପୀଡ଼ିତା ନାବାଳିକା, ଯାହାକୁ ନେଇ ପୋଲିସ ଅଭିଯୁକ୍ତ ଅନିଲ ନାୟକଙ୍କୁ ଗିରଫ କରିବାରେ ସଫଳ ହେବା ସହିତ ଘଟଣାରେ ଆଉ କିଏ ସାମିଲ ଥିବା ସନ୍ଦେହ କରି ତଦନ୍ତ ଚଳାଇଛି। ତେବେ ଅଭିଯୁକ୍ତ ଅନିଲ ନାୟକକୁ 45 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ସେ ଏକାଧିକ ବିବାହ କରିଥିବା ନେଇ ନାବାଳିକା ଝିଅର ପରିବାର ଲୋକେ ଅଭିଯୋଗ ଆଣିବା ସହିତ ଅଭିଯୁକ୍ତଙ୍କୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି। ନାରାୟଣ ମଣ୍ଡ ଗଣେଶ ପୂଜାଠୁ ଝିଅ ଆମେ ପାରୁନୁ, ଗଣେଶ ପୂଜାରୁ ସେ ପୁଅ ଆମ ସେଠି ଯାଏ ପିଲା ଭୟକୁ, ତାକୁ କେଇ ଥର କହିଛି କ'ଣ କହିବା ପରେ ତାପରେ ସେଇ ଦିନଠୁ ପିଲା ମିଳୁନି। ଆମେ ଖୋଜାଖୋଜି ଚାଲିଛେ, ମାନେ ଆମର ଆମେ ଖୋଜିବାକୁ ଯାଇଥିଲି, ଖୋଜିଲା ଆଡ଼କୁ ସେ ଖବର ପାଇଲୁ ଜାଣିଛୁ ଜାଣିଛୁ ଗୋଟେ ପିଲା ହାତରେ 500 ଟଙ୍କା ପଠେଇଛି ଖବର ପାଇଲି। ତାପରେ ମୁଁ ଯାଇକି ବୁଲିଲି, ବୁଲିଲା ବେଳକୁ 4 ବେଳୁ ଝିଅକୁ ଆମେ ଉଦ୍ଧାର କଲୁ ଭୀମାନାସୀ। ବର୍ତ୍ତମାନ ଆମେ ଏଠୁ ଅଛୁ ଥାନାକୁ ଦେଇଛୁ, ଥାନାରେ ଆମର ପପା ଅଛନ୍ତି ମନୋରମ ବାପା, ତାଙ୍କ ପାଖରେ ଆଣି ପକେଇଛି, ତାହା ସିଦ୍ଧାନ୍ତ ବୋଧ କରିବ ଦାବି ଆମେ କରୁଛୁ। ଆମେ ସେଠି ନ୍ୟାୟ ବିଚାର ପାଇବୁ, ଗରିବ ଲୋକ ଆମେ ଖଟିକିରି ଖାଉଛୁ, ଦିନେ ଦିନେ ନ ଖଟିଲେ ଆମ ପେଟ ଚାଲୁ। ଆମେ ସେ ପଇସା ଆମର ଦେବାରୁ ଆମେ ଜାଣିପାରିବୁ, ଆମେ ଭାବିଲୁ ସେ ତୋ ମାମୁଁ ଘରେ ଯାଇ ସବୁଦିନ ମୁଁ କାମରେ ଆସିଲି, ଆମେ କହିଲି ପଚାରିଲି ଝିଅ କୋଉଠି ନା କହିଲା ମାମୁଁ ଘରେ ଯାଇଛି। ତାପରେ 2 ଦିନ 3 ଦିନ ହେଲା ବେଳକୁ ଆମେ ମାନେ ଖୋଜିଲୁ ଝିଅ ତ ଉଦ୍ଧାର ହେଲା, ଯେତେବେଳେ ସେ କହିଲା ମତେ କରିଛି ଆଉ କେମିତି ନେଲା କଣ କେମିତି ଗଲା ତା ସହିତ ସେଇଟା ଝିଅ କହିବ। ମୁଁ କଣ କହିଛି ଝିଅ କେମିତି ତାକୁ ନେଲା ବୋଲି ମୋତେ ମୋ ସାଙ୍ଗରେ କଣ କହିବ ସେ ମା ସାଙ୍ଗରେ କହିବ। ମୋ ଝିଅ ଗଣେଶ ପୂଜା ଦିନ ଯାଉଥିଲା ଅଞ୍ଜିଲ ଦେବାକୁ, କହୁଛି ବୋଉ ମୁଁ ଅଞ୍ଜିଲ ଦେଇକି ମାମୁଁ ଘରକୁ ଯିବି, ସେ ତାର ଯାଏ ଆସେ 2 ଦିନ 3 ଦିନ ଯାଇକିରି, ମୁଁ ବି ଆମର ଫୋନ ନାହିଁ ଆମେ ଫୋନ ବି କରିବି। ସେ ଯାଇଛି ମାମୁଁ ଘରେ, ତା ବାପା ଆସି କହିଲା ଝିଅ କୁଆଡେ ଯାଇଛି, ମୁଁ କହିଲି ତା ମାମୁଁ ଘରକୁ ଯାଇଛି, ସେଠୁ ରହିଲା 2 ଦିନ ହେଇଗଲା। 3 ଦିନ ବେଳକୁ ଆମ ଭାଣିଜୀ ଯାଇଥିଲା ସ୍କୁଲ, ସେ ଝିଅ ଘରେ ଅଟକା ହେଇକି ଥିଲା, ମୋ ଝିଅ କବାଟ ଦେଇକିରି ବନ୍ଦ କରି ରଖିଥିଲେ। ସିଏ କହିଲେ ତାଙ୍କ ଝିଅ ନାଁ ଲକ୍ଷ୍ମୀପ୍ରିୟା, ସେ ଝିଅ ହାତରେ କହିଲା ଦେଖ ମୁଁ ତ ବାହାରକୁ ଯାଇପାରୁନି, ଆଉ ଆମ ଝିଅ ଆଉଛି ସ୍କୁଲ ମୋ ଭଉଣୀ ସାନ ଭଉଣୀ, ଆଉ ତା ହାତରେ 500 ଟଙ୍କାଟା ଦେଇଦେଲେ ମୋ ବୋଉ ହାତରେ ଦେବ। ସିଏ ସେତେବେଳେ କଣ କଲା ଲକ୍ଷ୍ମୀପ୍ରିୟା ତାକୁ କହିଲା ତୋ ଦେଇ 500 ଟଙ୍କା ଦେଇଛି, ନା କିଏ ଦେଇଛି ନା ଝିଲି ଦେଇଛି। ଝିଲି ଯେତେବେଳେ କହିଛି ସେ ନେଇକିରି ମତେ କହୁଛି ବେଳେ ବେଳେ କହୁଛି ମାଇଁ ଆଉ ଝିଲି ଦେଇଛି 500 ଟଙ୍କା ଦେଇଛି। ମୁଁ କହିଲି ସିଏ କୋଉ ଜାଗାରେ ଅଛି ନା ଲକ୍ଷ୍ମୀପ୍ରିୟା ଘରେ, ମୁଁ କହିଲି ଲକ୍ଷ୍ମୀପ୍ରିୟା ସେ କିଏ ନା ସିଏ ଆମ ସାଙ୍ଗରେ ସ୍କୁଲ ଯାଏ, ତା ଘର କୋଉଠି କହିଲା ତା ଘର ଭୀମାନାସୀ ଆଡୁ ଗଲା, ସେ ଘର କୋଉଠି ମୁଁ କହିପାରିବିନି। ଏତିକି ଖୋଜି ଖୋଜି ଆମେ ଆଉ ପାଇଲୁନି, ଆଜି ସକାଳୁ ଉଦ୍ଧାର ହେଲା। ଝିଅ ଯେତେବେଳେ ଝିଅ କହୁଛି ମୁଁ ମୋ ବାପା ବୋଉ ଯାଉଛି, ସେତେବେଳେ ଝିଅ ଡାକିବା ଯାଉଛି ତାର କୋଉ ଭାଉଜ ଥିଲା କଣ ମୁହଁ ଟାଣିକି ତାକୁ ଟାଣିକି ମୁହଁ ଦାବିକି ରଖିଛି, ସେ ଆମକୁ ଡାକି ପାଇଲାନି। ସେଠୁ ଏମିତି ଶୁଣି ଶୁଣିକିରି ତା ଘରକୁ ଆମେ ଯେତେବେଳେ ଗଲୁ ସେଠି ବି ବହୁତ ଝାମେଲା ହେଲା, ତା ମା କହିଲା ଦେଖ ମୋ ପୁଅ ଇଏ କାମ କରିନି, ମୋ ପୁଅ ଘରେ ରହୁଛି, ଆଉ ତା ସ୍ତ୍ରୀ ଯିଏ ସିଏ କହିଲା ମୋ ସ୍ୱାମୀ ଘରେ ରହୁଛି ମୋ ପାଖରେ,
मुझे तुम पाखे अच्छी मो झीटा केमती गला आम खबर पाई लोक पचार ना मुझे देख तुम मना कर नंबर आनी भाणी जा स्कूल स्कूल नंबर गाड़ी नंबर सब एक हो गाड़ी नंबर उठे मुझे पिला जाता करी गाड़ी उठाओ गाड़ी नंबर उठाओ ता घर उठाओ ता माँ को ता स्त्री को ता झील को उठाओ खाली गाड़ी चला आ कौन कमें खुशी कह पारना स्कूल पिला नहीं जाए आठटा नौटा बेलू नहीं आसे चार्टा बेलू छाड़ी आसे एतिक चिन्ह करी कौट ना से झील कह मामु घर जाऊ मामुषाड़िया जो आदिवासी बस्ती से कौन कहला गाड़ी में उठ से कहला देख मु गाड़ी में कौन जी मो मामु घर जाऊँगी तुम पढ़ाओ ना तोर मोर आण रहा तू गाड़ी में उठ से राण पकई झीता गाड़ी में उठी ना कौन मु गरीब लोक तुम ओडिया घर से गोटे झील पड़े झील।